ପ୍ରୟାସ, ତମେ ସକାଳୁ ଉଠିଲ, ଗୁରୁଜନମାନଙ୍କୁ ନମସ୍କାର କରିବା କଥା। ତମେ ଆଗେ ମାମାଙ୍କୁ ନମସ୍କାର କଲନି ତ? ତ ଧନ ପ୍ରୟାସ, ଆମେ ବର୍ତ୍ତମାନ କ'ଣ କରିବା? ପଦ୍ମାସନରେ ପ୍ରଥମ ବସିବା। କେମିତି ଜାଣିଛ ପଦ୍ମାସନ ହୁଏ? ହଁ, କେମିତି କରିକି ଦେଖ। ନାଇଁ ନା, ଏଇଟା ପଦ୍ମାସନ ନୁହେଁ, ଏଇଟା ହଉଛି ସୁଖାସନ। ପଦ୍ମାସନ, ହଁ, ପଦ୍ମାସନକୁ କର। ହଁ, ଏମିତି ମୁଁ ଯେମିତି କଲି ସେମିତି କର। Very good. Okay, ତ ବର୍ତ୍ତମାନ ବସିଲେ, ପଦ୍ମାସନରେ ବସିଲେ। ବର୍ତ୍ତମାନ କଥା ହେଉଛି, ତମେ ଯୋଉ ମାମାଙ୍କୁ ଯୋଉ ନମସ୍କାର କଲ, ସକାଳୁ ଉଠିକି ନମସ୍କାର କରିବା କଥା କହିଲି, ବା ତମେ ଯେତେବେଳେ ଘରୁ କୁଆଡ଼େ ବାହାରକୁ ଯାଉଛ କି ପରୀକ୍ଷା ଦେବାକୁ ଯାଉଛ କି ଅନ୍ୟ କୌଣସି ଜାଗାକୁ ଯାଉଛ ବା ଯାଇକି କେଉଁଠୁ ଫେରିଲ, ତ ଗୁରୁ ଗୁରୁଜନମାନଙ୍କୁ ନମସ୍କାର କରିବା କଥା ଯୋଉ ତମକୁ ଏ ଆମର ଶିକ୍ଷା ଦିଆହେଇଛି, ତ ସେତେବେଳେ ତମେ ଆଜିକାଲିର ସବୁ ପିଲାମାନେ ଯେମିତି ନମସ୍କାର କରୁଛନ୍ତି, ଆଣ୍ଠୁ ପାଖକୁ ତ ଛୁଇଁକି ବା ଆଣ୍ଠୁ ଉପରକୁ ଛୁଇଁକି, ଖାଲି ନମସ୍କାରର ଅର୍ଥ ମାନେ ନାମକୁ ମାତ୍ର ନମସ୍କାର କରିଦେଇକି ତାଙ୍କ କାମ ସରିଗଲା ଭଳି ଲାଗୁଛି। ଯେମିତି କାମଟାକୁ ଅଛି ସେଟାକୁ ସାରିଦେଲେ ଯାଏ, ସେଭଳି ଭାବରେ ତମେ ନମସ୍କାର କଲ ବୋଲି ମାମାକୁ ମୁଁ ଅନୁଧ୍ୟାନ ଯାହା କରିବି। ତମେ ଏ ନେଇକିରି ଜାଣିଛ କି ପ୍ରକୃତ ନମସ୍କାର କେମିତି ହେବା କଥା? ତମକୁ କହିଥିଲି, ବୁଝେଇଥିଲି, ହୁଏତ ତମେ ସବୁ ଜାଣିଥିବ। ତ ନମସ୍କାର କେମିତି କରାଯାଏ ମୁଁ ତମକୁ ବୁଝେଇ ଦେଇଛି ଅଲରେଡ଼ି। ତମେ ସେ ବିଷୟରେ ତମର କ'ଣ, ତମେ ତାକୁ ନେଇକିରି କହିପାରିବ ନମସ୍କାର କେମିତି ହେବା କଥା? ତମେ ଯୋଉ ଜାଣିଛ, ପ୍ରଥମ କଥା ମତେ ଆଗେ କୁହ ଯେ ଆମେ ନମସ୍କାର ଯୋଉ କରୁ, କାହାକୁ କରୁ ଆଉ କାହିଁକି କରୁ? ଆମେ ଯଦି କୌଣସି ବ୍ୟକ୍ତିକି କରୁଛେ ନମସ୍କାର, ସେ ମାମା ହୁଅନ୍ତୁ, ବାପା ହୁଅନ୍ତୁ, କୌଣସି ଗୁରୁ ଗୁରୁଜନ ହୁଅନ୍ତୁ, ଆମେ ନମସ୍କାର କାହାକୁ ଆଉ କାହିଁକି କରୁ, ସେଇଟା ତମେ କ'ଣ ବୁଝିଲ, ମତେ ସେଇଟା ବୁଝାଅ। ଆମେ ଯେତେବେଳେ କୋଉ ଗୁରୁଜନକୁ, ଆମଠୁ ବଡ଼ ଗୁରୁଜନକୁ ନମସ୍କାର କରୁ, ତା ସେତେବେଳେ ଆମେ ତାଙ୍କ ଭିତରେ ସେ ଭଗବାନଙ୍କୁ ନମସ୍କାର କରୁ। ଠିକ ଅଛି। କାରଣ ହଉଛି କ'ଣ ନା, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମନୁଷ୍ୟ, ସମସ୍ତଙ୍କ ଭିତରେ ଭଗବାନଙ୍କର ଆତ୍ମା ବା ପରମାତ୍ମାଙ୍କର ଆତ୍ମା ରହିଅଛି। ତାଙ୍କର ସେଇ ଆତ୍ମାଙ୍କୁ ବା ତାଙ୍କ ଭିତରେ ଥିବା ଆତ୍ମାଙ୍କୁ ବା ପରମାତ୍ମାଙ୍କୁ ଆମେ ନମସ୍କାର କରୁ, କୌଣସି ବ୍ୟକ୍ତି ବିଶେଷଙ୍କୁ ନୁହେଁ। ତାଙ୍କ ଭିତରେ ଥିବା, ଯେମିତିକି ମୁଁ ତମ ଭିତରେ ବି ସେଇ ଭଗବାନଙ୍କୁ ଦେଖେ, ତମେ ବି ମୋ ଭିତରେ ଦେଖ, ବା ପ୍ରତ୍ୟେକ ଜୀବ ଜନ୍ତୁ ଏମାନଙ୍କ ଭିତରେ ମଧ୍ୟ ସେଇ ଭଗବାନ ଅଛନ୍ତି। ସେଥିପାଇଁ କଥା ହେଉଛି କ'ଣ କି ଆମେ ପ୍ରତ୍ୟେକ ଜୀବ, କୀଟ ପତଙ୍ଗ, ତରୁ ଲତା ସମସ୍ତଙ୍କୁ ଆମେ କ'ଣ କରିବା? ନମସ୍କାର କରିବା ଅର୍ଥ ହେଉଛି ତାଙ୍କ ଭିତରେ ତାଙ୍କ ଭିତରେ ରହିଥିବା ଯେଉଁ ପରମାତ୍ମାଙ୍କର ଯେଉଁ ଅଂଶ ବା ପରମାତ୍ମାଙ୍କୁ, ଭଗବାନଙ୍କର ସ୍ଥିତିକୁ ଆମେ ହିଁ ପ୍ରଣାମ କରୁ। ଆଉ ସେମାନେ ଯେତେବେଳେ ଆମକୁ ଆଶୀର୍ବାଦ କରନ୍ତି। ବାପା, ଶୁଣିଲ ତ? ତମେ ତ କହୁଛ ତମେ ସବୁ ଜିନିଷ ଭିତରେ ଭଗବାନ ଥାନ୍ତି, ମାନେ ଏଇ ଯୋଉ ଇଟା ପଥର ଭିତରେ ବି ଥାନ୍ତି? ହଁ, ଇଟା, ପଥର, ମାଟି, ଭୂମି ସମସ୍ତଙ୍କ ଭିତରେ ଗୋଟେ ଅଲୌକିକ ଶକ୍ତି ବା ପରମା ଭଗବାନଙ୍କର ଶକ୍ତି ବା ଯୋଉଟା କି ସାଇନ୍ସରେ ବି ପ୍ରୁଭ୍ ଅଛି, ଗୋଟେ ଏମିତି ଶକ୍ତି ଅଛି ଯାହାକୁ ଆମେ ବିଜ୍ଞାନ ବି ତାକୁ ମାନେ ବିଜ୍ଞାନର ମାନେ ଆବିଷ୍କାର ବା ଉଦ୍ଭାବନଠୁ ସେ ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ହେଉଛନ୍ତି ଭଗବାନଙ୍କର ସ୍ଥିତି ବା ଅବସ୍ଥିତି। ବାପା, ତାହେଲେ ତ ଏୟାରରେ ବି ଭଗବାନ ଅଛନ୍ତି। ଆଉ ଆମେ ତ ଚାଲିଲା ବେଳେ ଏୟାରକୁ ଗୋଡ଼ ଲାଗୁଛି। ଆମ ଏୟାର ତ ଆମ ପୁରା ଦେହ ଲାଗୁଛି। ଆମେ ଚାଲିଲା ବେଳେ ଏୟାରକୁ ଗୋଇଠା ମାରି ଦଉଛୁ। ନାଇଁ, ଆମେ ଏୟାରକୁ ଗୋଇଠା ମାରୁନୁ। ଆମେ ଯେତେବେଳେ ଚାଲୁଛୁ, ଆମେ ଯେତେବେଳେ ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ଚାଲୁଛୁ ବା ପ୍ରକୃତି ସହିତ ନିଜକୁ, ଆମର ଶରୀରକୁ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରି ରଖିଛୁ, ପ୍ରକୃତି ଆମକୁ ସେତିକି ପର୍ଯ୍ୟନ୍ତ ଆମକୁ ଅନୁମତି ଦେଇଛି ବା ପରମିଶନ ଦେଇଛି କି ଆମେ ତାର ପ୍ରକୃତିକି ଆମେ ବ୍ୟବହାର କରିପାରିବୁ। ତା ମାନେ ନୁହେଁ ଯେ ପ୍ରକୃତି ସହିତ ଆମେ କୌଣସି ପ୍ରକାର ଛେଡ଼ଖାନି କରିବୁ। ଛେଡ଼ଖାନି ଅର୍ଥାତ୍ ହେଉଛି ଆମେ ଯେମିତି ଧରତୀ ମାତା, ଆମେ ଧରଣୀକି, ଆମେ ପୃଥିବୀକି ମାତା ବା ଧରତୀକି ମାତା ବୋଲି କହିଥାଉ। ତା ଉପରେ ଆମେ ଚାଲିବା ପାଇଁ, ତା ଉପରେ ଗାଡ଼ି ଚଳିବା ପାଇଁ ବା ତା ଉପରେ ଆମେ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଧରଣୀ ମାତା ଆମକୁ ପରମିଶନ ଦେଇଛି ବା ପ୍ରଭୁ ବା ଆମର ଏଇ ଆମର ନେଚର, ଯୋଉଟାକୁ ଆମର କହୁଛି ନେଚର ବା ପ୍ରକୃତି, ଆମକୁ ସେତିକି ପରମିଶନ ଦେଇଛି। ଆମେ ତା ଉପରେ ଚାଲିପାରିବା, ତା ଉପରେ ଖେଳିପାରିବା, ନାଚିପାରିବା, କିନ୍ତୁ ତାକୁ ଆମେ ପାଦରେ କୁଠାରାଘାତ କରିପାରିବା ନାହିଁ ବା ପାଦରେ ଗୋଇଠା ମାରିପାରିବା ନାହିଁ। କାରଣ ହେଉଛି କ'ଣ? ଧରଣୀ ନାହିଁ ହେଉଛନ୍ତି ଆମର ମା ସଦୃଶ ବା ପୃଥିବୀ ବା ଧରଣୀ, ଆମେ ତାଙ୍କୁ ମା ବୋଲି ଭାବୁ। ତାଙ୍କୁ ବି ଆମେ ଅସମ୍ମାନ କରିବା ନାହିଁ। କାହାକୁ ଆମେ ଗୋଇଠା ମାରିବାର ପ୍ରଶ୍ନ ଉଠୁନାହିଁ। ସେ କୌଣସି ବ୍ୟକ୍ତି ହୁଅନ୍ତୁ, କୌଣସି ଜୀବଜନ୍ତୁ ହୁଅନ୍ତୁ, କୌଣସି ତରୁଲତା ହୁଅନ୍ତି, ଗୋଡ଼ ମାରିବା ବା ଗୋଇଠା ମାରିବା ଉଚିତ ନୁହେଁ। ତମର ସେତେବେଳେ ମନରେ ଏଇ କୋଶ୍ଚିନ୍ ଆସିପାରେ ଯେ ବାବା, ଆମେ ତ ଚାଲୁଛୁ, ତାହେଲେ କ'ଣ ଆମ ପାଦ ମାଙ୍କ ଉପରେ ଲାଗୁନି କି? ଏ କୋଶ୍ଚିନ୍ ବି ଆସିପାରେ ମନରେ। କିନ୍ତୁ କଥା ହଉଛି କ'ଣ, ଚାଲିବା ଆଉ ଗୋଇଠା ମାରିବା ଭିତରେ ବହୁତ କିଛି ଫରକ ଅଛି ବା। ହଁ, ସେଟା ଗୋଇଠା ମାରିଲା ପରେ ଏମେ ସେ ଗୋଡ଼ ବେଶୀ ଦୂରକୁ ଯାଏ। ଚାଲିଲା ବେଳକୁ ଆମେ ଏମିତି ଏମିତି ଚାଲୁ, ଆଉ କିନ୍ତୁ ଗୋଇଠା ମାରିଲେ ଆମକୁ ଗୋଟେ ଜାଗାରେ ରହିବାକୁ ବି ପଡ଼େ। ଠିକ। ତ ସେଥିପାଇଁ କୁହାହଉଛି ଯେ ତମେ କାହାକୁ ଗୋଇଠା ମାରିବ ନାହିଁ। ଆଉ ବର୍ତ୍ତମାନ କଥା ହଉଛି, ଯେତେବେଳେ ତମେ ନମସ୍କାର କରୁଛ, ଆମେ ସେ ପୂର୍ବ କଥାକୁ ଫେରିଯିବା। ଯେତେବେଳେ ତମେ ନମସ୍କାର କରିବା କଥା ଉଠୁଛି, ତ ଯୋଉ ଲୋକକୁ ବା ଯୋଉ ବ୍ୟକ୍ତିଙ୍କୁ ବା ଯୋଉ ତମର ଗୁରୁଜନ ମାନଙ୍କୁ ହଉ ବା ଅନ୍ୟମାନଙ୍କୁ ତମେ ନମସ୍କାର କରୁଛ, ଅର୍ଥାତ୍ ତାଙ୍କ ଭିତରେ ଅନ୍ତର୍ନିହିତ ଥିବା ଭଗବାନଙ୍କର ସତ୍ତାକୁ ବା ଭଗବାନଙ୍କର ଉପସ୍ଥିତିକି ତମେ ନମସ୍କାର କରୁଛ। ସେଥିପାଇଁ ଯେତେବେଳେ ଆମର କାହା ଦେହରେ ଗୋଡ଼ ବାଜି ଯାଉଛି, ଆମେ ଚାଲିବା ବେଳେ ବା ଆମେ ତାକୁ ସର୍ଟ ଫର୍ମରେ ବିଷ୍ଣୁ କହୁ। ହଁ, ତ ଆମେ ଯେତେବେଳେ ତାଙ୍କୁ ଗୋଡ଼ ବାଜି ଯାଉଛି ବା ଅନ୍ୟ କୌଣସି ପ୍ରକାର ଅଜାଣତରେ ଅଜାଣତରେ ତାଙ୍କ ଦେହରେ ପାଦ ଲାଗି ଯାଉଛି, ଆମେ ତାଙ୍କୁ ଛୁଇଁକି ଫେରି ଯାଇ ଅଟକି ଯାଇ ସେଠି ବିଷ୍ଣୁ ବୋଲି ତାଙ୍କୁ ହାତ ଧରିକି ବା ତାଙ୍କ ତାଙ୍କ ଦେହକୁ ସ୍ପର୍ଶ କରିକି ଆମେ କହୁ ବିଷ୍ଣୁ। ବିଷ୍ଣୁର ଅର୍ଥ କ'ଣ ନା ପ୍ରଭୁ ବା ଭଗବାନଙ୍କର ସତ୍ତାଙ୍କ ନାଁକୁ ଆମେ ଧରୁ ଏବଂ ଆମେ ଏଇଆ ହିଁ କହୁ, ହେ ବିଷ୍ଣୁ, ହେ ପ୍ରଭୁ, ଆମେ ଅଜାଣତରେ ଗୋଡ଼ ବାଜିଗଲା ଆମକୁ, ସେଥିପାଇଁ ଆମର ଦଣ୍ଡକୁ କ୍ଷମା କର ବା ଆମର ଏ ଅପରାଧକୁ କ୍ଷମା କର। ସେଥିପାଇଁ ବିଷ୍ଣୁଙ୍କର ସତ୍ତାକୁ ଆମେ କ'ଣ କରୁ, ଉପସ୍ଥିତିକି ଆମେ କ'ଣ କରୁ, ସେଠି ଜାହିର କରୁ। ବୁଝିପାରିଲ କି? ତେଣୁକରି ଆମେ ବହୁତ ଲୋକ ତାକୁ ବିଷ୍ଣୁ ଜାଗାରେ ବିଷ୍ଣୁ କହିଦିଅନ୍ତି, କିନ୍ତୁ ବିଷ୍ଣୁ ଶବ୍ଦ ଠିକ ନୁହେଁ। ବିଷ୍ଣୁ ଭଗବାନଙ୍କର ଇଏ ହଉଛି ଏକ ନାମ, ହେଲା କି? ତ ଆମେ ସେତେବେଳେ ତା ଅର୍ଥ ହଉଛି କ'ଣ ନା, ଯଦି ତମେ ପଚାରିବ, ତମର କାଲି ମତେ ଗୋଟେ କୋଶ୍ଚିନ୍ କରିଥିଲ ଯେ ବାପା, ଯଦି ତମେ କହୁଛ ସମସ୍ତଙ୍କ ଦେହରେ, ତାହେଲେ ଯଦି ମୋର ତମ ଦେହରେ ଗୋଡ଼ ବାଜିଗଲା କେତେବେଳେ କେମିତି ବା ଯିବା ଆସିବା ବେଳେ, ତ ମୁଁ ତମକୁ ବିଷ୍ଣୁ କରିବା ଉଚିତ କି ନୁହେଁ? ସମସ୍ତେ ସମସ୍ତଙ୍କୁ କରିପାରିବେ। ଅର୍ଥାତ୍ ଯେତେବେଳେ ମୁଁ ବାଇଚାନ୍ସ ଯାଉଛି ଚାଲିଲା ବେଳେ ବା ଯିବା ଆସିବା କଲାବେଳେ, ମୋର ବି ତମ ଦେହରେ ଗୋଡ଼ ବାଜି ଯାଉଛି କି ହାତ ବାଜି ଯାଉଛି, ହାତ ବାଜିଲେ କିଛି ନାହିଁ, ଗୋଡ଼ କି ପାଦ ବାଜି ଯାଉଛି, ତାହେଲେ ମୁଁ ବି ସେଠି ଅଟକି ଯାଇ ତମକୁ ସ୍ପର୍ଶ କରିକି ବିଷ୍ଣୁ କହିବା ମୋର ଆବଶ୍ୟକତା। କାହିଁକି ନା ମୁଁ ତମର ବୟସକୁ ନୁହେଁ, ତମ ଭିତରେ ଥିବା ପ୍ରଭୁଙ୍କର ସତ୍ତା ବା ବିଷ୍ଣୁଙ୍କର ଯୋଉ ଅନ୍ତର୍ନିହିତ ଯୋଉ ଗୁଣାବଳୀ ରହିଛି ବା ବିଷ୍ଣୁଙ୍କର ସତ୍ତା ହେଉଛି, ସେ ବିଷ୍ଣୁଙ୍କର ସତ୍ତାକୁ ମୁଁ କ'ଣ କରୁଛି, ସ୍ପର୍ଶ କରିକିରି ତାଙ୍କ ପାଖରେ ନିଜକୁ ଅପରାଧୀ ବୋଲି ମନେ କରୁଛି ଯେ ମୁଁ ଅଜାଣତରେ ତ ଆପଣଙ୍କ ଦେହରେ ମୋର ପାଦଟି ସ୍ପର୍ଶ ହେଇଗଲା ବା ଗୋଡ଼ଟା ବାଜିଗଲା। ତ ବର୍ତ୍ତମାନ କଥା ହଉଛି କ'ଣ ହୁଏ, ଆ ଦ୍ୱାରା କ'ଣ ହୁଏ? ଏଇ ଯୋଉ ଯୋଉ ଆମେ ନମସ୍କାର କରୁଛୁ, ଯେତେବେଳେ ଗୁରୁ ଗୁରୁଜନ ମାନଙ୍କୁ ଆମେ ନମସ୍କାର କରୁ, ସେତେବେଳେ କ'ଣ ହୁଏ? ତମେ କ'ଣ ଜାଣିଛ ଯେ ନମସ୍କାର କଲେ ଆମର କ'ଣ ହୁଏ? ମୁଁ ଜାଣିଛି କି ଏ ନମସ୍କାର କଲେ ଆମେ ଆମେ ସେଇ ଲୋକକୁ ନମସ୍କାର କରୁନୁ, ଆମେ ଭଗବାନଙ୍କୁ ନମସ୍କାର କରୁଛୁ। ତ ଭଗବାନଙ୍କୁ ନମସ୍କାର କରିବା ଦ୍ୱାରା ସେମାନେ ଯେତେବେଳେ, ଲୋକମାନେ ଯେତେବେଳେ ତମକୁ ଆଶୀର୍ବାଦ ଦିଅନ୍ତି, ସେତେବେଳେ କୁହନ୍ତି କ'ଣ, ବହୁତ ପ୍ରକାର ଆଶୀର୍ବାଦ ଅଛି, ସେଥି ଭିତରୁ ଦୁଇ ତିନୋଟି ଆଶୀର୍ବାଦ ବିଷୟରେ ମୁଁ ବର୍ତ୍ତମାନ କହିବି। ଯେମିତିକି ତମକୁ କେତେବେଳେ କୌଣସି କୌଣସି ବ୍ୟକ୍ତିମାନେ କହନ୍ତି ଆୟୁଷ୍ମାନ ଭବ, ଅର୍ଥାତ୍ ତମର ଆୟୁଷ ବୃଦ୍ଧି ହଉ, ହେଲା? କିଏ କୁହନ୍ତି ସୌଭାଗ୍ୟବାନ ଭବ, ଅର୍ଥାତ୍ ଏପଟେ ମୋ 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 ଆଡ଼େ ଟିକେ ମନ ଧ୍ୟାନ ଦିଅ। ହଁ, କିଏ କୁହନ୍ତି ସୌଭାଗ୍ୟବାନ ଭବ, ଅର୍ଥାତ୍ ତୁମର ଭାଗ୍ୟ ସୁଭାଗ୍ୟ ହଉ, ଅର୍ଥାତ୍ ତମର ସବୁ କାର୍ଯ୍ୟ ସଫଳ ହଉ ବା ତମ ମନସ୍କାମନା ପୂର୍ଣ୍ଣ ହଉ। ଏସବୁ ବିଷୟରେ ଆଶୀର୍ବାଦ ଦିଆଯାଏ। ଅର୍ଥାତ୍ ତାର ଅର୍ଥ ହଉଛି ଏଇଆ କି ଯୋଉ ଗୁରୁଜନ ମାନେ ତମକୁ ଅନ୍ତରର ସହିତ ତମର ନମସ୍କାର ପ୍ରତିବଦଳରେ ସେମାନେ ଅନ୍ତରର ସହିତ ତମକୁ ଆଶୀର୍ବାଦ ଦଉଛନ୍ତି ବା ପ୍ରଦାନ କରୁଛନ୍ତି, ସେତ ତାର ଅର୍ଥ ହଉଛି ଭଗବାନଙ୍କର ଯୋଉ ତାଙ୍କ ଭିତରେ ଥିବା ଭଗବାନଙ୍କର ସତ୍ତା ବା ପ୍ରଭୁ ସତ୍ତା, ତାଙ୍କର ଗୁଣ ତାଙ୍କରି ମୁହଁରେ, ଯେହେତୁ ପ୍ରଭୁ ନିଜେ ଆସି ତମକୁ କିଛି କହୁନାହାନ୍ତି, ତାଙ୍କରି ମୁହଁରେ ବା ଗୁରୁଜନଙ୍କ ମୁହଁରେ ସିଏ ଆସିକି ତମକୁ ଆଶୀର୍ବାଦ କରୁଛନ୍ତି। ସିଏ ତାଙ୍କର ତମ ପ୍ରତି ଯୋଉ ସ୍ନେହ, ଶ୍ରଦ୍ଧା, ଆଦର ଅଛି, ସେଇଟାକୁ ଜଣାଉଛନ୍ତି। ତ ବର୍ତ୍ତମାନ ତମେ ବୁଝି ସାରିଲ ନମସ୍କାର ହବା କାହିଁକି ଦରକାର, କ'ଣ ନମସ୍କାର କଲେ କ'ଣ ହୁଏ, ଗୋଡ଼ ବାଜିଗଲେ କେମିତି କାହିଁକି ରହିକି ବିଷ୍ଣୁ ବୋଲି କୁହାଯାଏ। ଏବଂ ବର୍ତ୍ତମାନ ତମେ ଆଉ ଥରେ ମାମାଙ୍କୁ ନମସ୍କାର କରିକି ମତେ ଦେଖେଇବ। ମୁଁ ଯେତେବେଳେ କହିବି ମାମାଙ୍କୁ ନମସ୍କାର କର, ସେତେବେଳେ ନମସ୍କାର କରିବ। କ'ଣ ଆଉ କିଛି ସନ୍ଦେହ ଅଛି କି ମନରେ? ନାହିଁ ତ? ଠିକ ଅଛି। ତ ଆଜିଠୁ ଯେତେବେଳେ ନମସ୍କାର କରିବ, କେମିତି କରିବ, ଭଲ ଭାବରେ କରିପାରିବ। ଠିକ ଅଛି। ବର୍ତ୍ତମାନ ମତେ ଗୋଟେ ଏଇଠି ନମସ୍କାର କରିକି ଦେଖାଅ। ତାହେଲେ ବର୍ତ୍ତମାନ କେମିତି ନମସ୍କାର ହବା ବୋଲି ବା ତମେ ଉଚିତ ମନେ କଲ, କରିକି ଦେଖେଇଲ ମତେ ଟିକେ। ହଁ।